ମୁଁ ଭଗ୍ନ କୋଣାର୍କ କହୁଛି। 12 ବର୍ଷରେ 1200 ବଢ଼େଇ କେତେ ଯେ କଷଣ ସହିଛି। ପଥର ପାଲଟି ପଥର ଦେହରେ କଳାର ସୌଧ ଗଢ଼ିଛି। ସପ୍ତ ଆଶ୍ଚର୍ଯ୍ୟର ଶ୍ରେଷ୍ଠ କଳା ରୂପେ ବିଶ୍ୱରେ ମାନ୍ୟତା ପାଇଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୁଁ ଭଗ୍ନ କୋଣାର୍କ କହୁଛି। 12 ବର୍ଷର ବିନ୍ଧାଣୀ ଧରମା ଦେଉଳର ମୁଣ୍ଡି ମାରିଛି। ଜାତି ଉଦ୍ଦେଶ୍ୟରେ ଜୀବନ ଉତ୍ସର୍ଗୀ ଜାତିର ସେଟେକ ରଖିଛି। ସାହସୀ ବାଳକ ଧରମା ପାଇଁକି ଶିଳ୍ପୀ କୂଳ ଆଜି ବଞ୍ଚିଛି। ମୁଁ ଭଗ୍ନ କୋଣାର୍କ କହୁଛି। ପାଷାଣ ଦେହର ଚାରୁ ଚିତ୍ରକଳା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ରୂପ ଲାବଣ୍ୟର କଳାମୟୀ ବେଶ ସଭିଙ୍କ ମନକୁ ମୋହୁଛି। ତ୍ୟାଗ ବଳିଦାନ ପୂର୍ବ ଇତିହାସ ମୂକ ସାକ୍ଷୀ ହୋଇ ରହିଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୂକ ସାକ୍ଷୀ ଆଜି ଚନ୍ଦ୍ରଭାଗା ନଦୀ ପଥରକୁ ଦେହେ ବୋହିଛି। ଧରମାର ସେହି ଅଭୁଲା ସ୍ମୃତିକୁ ଗର୍ଭରେ ସାଇତି ରଖିଛି। ମସ୍ତକ ବିହୀନ ମନ୍ଦିରକୁ ଦେଖି ନିଜକୁ ସେ ଧନ୍ୟ ମଣୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୁଁ ଭଗ୍ନ କୋଣାର୍କ କହୁଛି। କଳା ପାହାଡ଼ର କ୍ରୂର ଆକ୍ରମଣ ମନ୍ଦିରକୁ ନଷ୍ଟ କରିଛି। କାଳର କରାଳେ କଳିଙ୍ଗ ସ୍ଥାପତ୍ୟ ବିଲୀନ ହେବାକୁ ବସିଛି। କାରୁକାର୍ଯ୍ୟ ପୂର୍ଣ୍ଣ ପ୍ରତିଟି ପଥର ଗୁମୁରି ଗୁମୁରି କାନ୍ଦୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ପୂର୍ବ ଗୌରବ ଅତୀତର ସ୍ମୃତି ବିପଦରେ ଆଜି ପଡ଼ିଛି। ହେ ଉତ୍କଳବାସୀ ବୁଝିନିଅ ଥରେ କେତେ ଯେ କଷଣ ସହୁଛି। ସପ୍ତ ଆଶ୍ଚର୍ଯ୍ୟର କିରୀତି ରାଜିରେ ନିଜକୁ ମୁଁ ଆଜି ଖୋଜୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ଉତ୍କଳ କଳାର ଶ୍ରେଷ୍ଠ ନିଦର୍ଶନ ପଥର ଦେହରେ ଭରିଛି। ଓଡ଼ିଆ ଅସ୍ମିତା ଉତ୍କଳ ଗୌରବ କେଉଁଆଡ଼େ ଆଜି ହଜିଛି। ଶ୍ରେଷ୍ଠ କାରିଗରୀ କଳା ସ୍ଥାପତ୍ୟର ପୁରୁଣା ଦିନକୁ ଖୋଜୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ମୁଁ ଭଗ୍ନ କୋଣାର୍କ କହୁଛି। ଧନ୍ୟବାଦ।